ସରକାରୀ ଜମି ଏବେ ଦଲାଲଙ୍କ କବ୍ଜାରେ। କୋଟି କୋଟି ଟଙ୍କାରେ ବିକ୍ରି ହେଉଛି ସରକାରୀ ଜମି। ଦଲାଲଙ୍କ ସହ ମିଶି ସରକାରୀ ଜମି ବିକ୍ରି କରିଦେବାକୁ କରିଛନ୍ତି କି ମସୁଦା, ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଏ ଜମି ଏବେ ଦଲାଲମାନଙ୍କ କବ୍ଜାରେ, ରାଜସ୍ୱ ଅଧିକାରୀଙ୍କ ସହାୟତାରେ ନିଜ ନାମରେ କରିବାକୁ ସଫଳ ମଧ୍ୟ ହେଲେ। କିଏ ସେ ଦଲାଲ, କିଏ ସେ ଅଧିକାରୀ ଯାହାଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଜମି ଲୁଟ୍ ହେଉଛି, କାହିଁକି ତଦନ୍ତ କରୁନି ରାଜସ୍ୱ ବିଭାଗ? ଦେଖୁଛନ୍ତି ତ ରାଜସ୍ୱ ବିଭାଗ ମନ୍ତ୍ରୀ ନା ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଭୟରେ ଚୁପ୍ ରାଜସ୍ୱ ବିଭାଗ। କୌଣସି ଲିଜ୍ ଦିଆଯାଇଥିବା ସରକାରୀ ଜମିକୁ ବିକ୍ରି ହୋଇପାରିବ ନାହିଁ ବୋଲି ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ଉପଶାସନ ସଚିବ ସ୍ପଷ୍ଟ ଭାବରେ ଉଲ୍ଲେଖ କରି ଦର୍ଶାଇଛନ୍ତି, ଯାହାକି ବିକ୍ରି ହେବାର କୌଣସି ନିୟମ ହିଁ ନାହିଁ। 200 ଏକରରୁ ତ ଉର୍ଦ୍ଧ୍ୱ ନିଶ୍ଚିତ ହେବ, ତାର ସଠିକ୍ ନାହିଁ। କାହିଁକି ନା ତହସିଲଦାରକୁ RTIରେ ମାଗିଲେ ସିଏ କହୁଛି ଏଠି କିଛି ଜିନିଷ ନାହିଁ, ନଟ୍ ଟ୍ରେସେବୁଲ। ଗୋଟେ ସରକାରୀ ଜମିକି ସୁରକ୍ଷା ଦେବାର ଦାୟିତ୍ୱ ତହସିଲଦାର କହିଥିଲା ବେଳେ, ଗୋଟେ ବିକ୍ରି ହେଉଛି ସେ ସମ୍ପର୍କ ମାଗିଲେ ସେମାନେ ତଥ୍ୟ ନଦେଇକି ବରଂ ଯେଉଁମାନେ ଲିଜ୍ ନେଇକି ବିକୁଛନ୍ତି ବା ଜମି ଦଲାଲ କହିଲେ ଭୁଲ ହେବନି, ସେମାନଙ୍କୁ ସହଯୋଗ କରୁଛନ୍ତି। ଏଥିରେ ତହସିଲଦାରଙ୍କର ହାତ ଅଛି, ସେମାନେ କମିଶନ ନେଉଛନ୍ତି ଏବଂ ସରକାରୀ କାର୍ଯ୍ୟାଳୟ ତହସିଲ କାର୍ଯ୍ୟାଳୟ ଟୋଟାଲ ଆ ସହିତ ସମ୍ପୃକ୍ତ ରହିଛି। ଗୋଟିଏ ପଟେ ଦଲାଲ ସରକାରୀ ଜମିକୁ ବାରମ୍ବାର ଭିନ୍ନ ଭିନ୍ନ ଲୋକଙ୍କୁ ବିକ୍ରି କରି କୋଟି କୋଟି ଟଙ୍କାରେ ବିକ୍ରି କରିବା ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ କାହିଁକି ଦଲାଲଙ୍କ ନାଁରେ ଥାନାରେ ଅଭିଯୋଗ କରୁନାହାନ୍ତି ରାଜସ୍ୱ ବିଭାଗ? କାହିଁକି ତହସିଲଦାରଙ୍କ ଉପରେ ହେଉନି କାର୍ଯ୍ୟାନୁଷ୍ଠାନ? କୁଆଡ଼େ ଗଲା 5T ନାରା? ତାହା ଏବେ ସମସ୍ତଙ୍କ ମଧ୍ୟରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସୋରର ଯେଉଁ ଜମି ଖଣ୍ଡକ ସରକାରୀ ଜମିଟା ପ୍ରକାର ଯାଇଛି, ସେଥିରେ ତ କାହିଁ କୌଣସି କାର୍ଯ୍ୟାନୁଷ୍ଠାନ କିଛି ହେଉନି। ତେଣୁ ଏଥିରେ ଗୋଟେ ହିଡ଼ନ୍ ଏଜେଣ୍ଡା କିଛି ରହିଲା ଭଳିଆ ଜଣାପଡ଼ୁଛି, ଯେଉଁଥିପାଇଁ କିଛି ଏଥିରେ ତତ୍ପରତା ନାହିଁ କି କୌଣସି ପ୍ରକାର ଏନକ୍ୱାରି ହେଉଛି କି ନାହିଁ ସନ୍ଦେହ। ସେଥିପାଇଁ ମୁଁ ନିବେଦନ କରିବି ଯେ ଜିଲ୍ଲାପାଳ ମାନ୍ୟବର ଜିଲ୍ଲାପାଳ ଅଛନ୍ତି, ରାଜସ୍ୱ ସଚିବ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ଆଉ ବିଭିନ୍ନ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, RDC ଅଛନ୍ତି, ଏମାନେ ଯେଉଁମାନେ ସବୁ ରହିଲେ ଇଏ ବାବଦରେ ଦୃଷ୍ଟି ଦିଅନ୍ତୁ ଏବଂ ଟିକିଏ ତଦନ୍ତ କରନ୍ତୁ। 200 ଏକର ସରକାରୀ ଜମି ହେରଫେର ଅଭିଯୋଗର ତଦନ୍ତ କରିବେ କି ରାଜସ୍ୱ ବିଭାଗ? ଲିଜ୍ ଦିଆଯାଇଥିବା ଜମିର କରାଯିବ କି ତଦନ୍ତ? ଏନେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ସୁରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।